এইটা তুমি କ'ଣ କଲ? କ'ଣ ପାଇଁ ମାରିଲ ମୋତେ? କ'ଣ ଅପରାଧ ଥିଲା ମୋର? ମୋ ବସାରେ ଯେ ଛୋଟ ଛୋଟ ପିଲାମାନେ ଅଛନ୍ତି ସେମାନେ ଅନାଥ ହେଇଗଲେ। ଏବେ ସେମାନେ ଖାଇବା ନ ପାଇଁ ଶୁଖିକି ମରିଯିବେ। ଏଇଟା ତୁମେ ଥରେ ଭାବିଲନି? ତୁମେ ପରା ସୃଷ୍ଟିର ଶ୍ରେଷ୍ଠ ଜୀବ, ତୁମେ ପରା ସୃଷ୍ଟିର ବୁଦ୍ଧିମାନ ପ୍ରାଣୀ। ତାହେଲେ ତୁମେ କ'ଣ ପାଇଁ ମୋତେ କ୍ଷତ ବିକ୍ଷତ ଦେଲ, ଯନ୍ତ୍ରଣାଦାୟକ ମୃତ୍ୟୁ ଦେଲ? ତୁମେ ଖାଲି ତୁମ ନିଜ କଥା ଭାବ। ବହୁତ ସ୍ୱାର୍ଥପର ତୁମେ, ବହୁତ ସ୍ୱାର୍ଥପର। ଦୟାକରି କେହି ପଶୁପକ୍ଷୀଙ୍କ ଉପରେ ଅତ୍ୟାଚାର କରନ୍ତୁ ନାହିଁ, କାରଣ ସେମାନଙ୍କର ବି ଗୋଟେ ପରିବାର ଅଛି। ସେମାନେ ବି ନିଜ ଆତ୍ମୀୟମାନଙ୍କ ପାଇଁ ବଞ୍ଚନ୍ତି। ଆସନ୍ତୁ ପକ୍ଷୀ ଶିକାର ବନ୍ଦ କରିବା ପାଇଁ ଲୋକଙ୍କୁ ସଚେତନ କରିବା।